ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏପରି ଏକ ବୃକ୍ଷ ଅଗଣାରେ ଆମେ ଲଗାଇଲେ ପ୍ରତ୍ୟେକ କାମରେ ଜୟଯୁକ୍ତ ହେବ, ନହେବା କାମ ଶୀଘ୍ର ହେବ, ମନରେ ଶାନ୍ତି ପ୍ରେମ ଜାଗ୍ରତ ହୋଇ ଉଠିବ, କ୍ରୋଧ ଶାନ୍ତ ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଜୟଯୁକ୍ତ ହେବ। ଆସନ୍ତୁ ଜାଣିବା। ତା ପୂର୍ବରୁ ମୁଁ କିଛିଟା କହୁଛି, ସେଟା ପ୍ରଥମେ ଶୁଣି ନିଅନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସଦାବେଳେ ପଜିଟିଭ୍ ଭାବନା ଆଣି କାମ କରନ୍ତୁ। ମୁଁ ଏଇ କାମ କରିପାରୁଛି, ମୋର ହେଇଗଲାଣି, ଏସବୁ ମୁଣ୍ଡରେ ପୁରାନ୍ତୁ। ସବୁବେଳେ ପଜିଟିଭ୍ ଏନର୍ଜି ଆଣି ଆପଣ କାମ କରିଚାଲନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ସେ କାମ ହେଇଯାଇଥିବ, ଆପଣ ଜାଣିପାରିବେ ନାହିଁ। କିନ୍ତୁ ନେଗେଟିଭ୍ ଯଦି କହୁଛନ୍ତି ଆପଣ, ଆପଣ ଗୋଟିଏ ଅଙ୍ଗକୁ ମଧ୍ୟ କହୁଛନ୍ତି, ଏଇଟା କାମର ଯୋଗ୍ୟ ନୁହେଁ, କାମର ଯୋଗ୍ୟ ନୁହେଁ, ବାରମ୍ବାର କହିବା ଦ୍ୱାରା ସେ ଅଙ୍ଗଟା ମଧ୍ୟ ଅଚଳ ହେଇଯାଇଥାଏ। ସେଥିପାଇଁ ଅନ୍ୟମାନଙ୍କୁ କେବେ ଖରାପ କଥା କହିବାକୁ ଚେଷ୍ଟା କରନ୍ତୁନି କି ଖରାପ କଥା ଶୁଣିବାକୁ ଚେଷ୍ଟା କରନ୍ତୁନି। ସଦାବେଳେ ପଜିଟିଭ୍ ଏନର୍ଜିରେ ଆଗ୍ରହର ସହିତ ଉତ୍ସାହିତ କରି କାମ କରନ୍ତୁ। ପିଲାମାନଙ୍କୁ ଘରେ କେବେ ହେଲେ ନେଗେଟିଭ୍ କହିବାକୁ ଚେଷ୍ଟା କରନ୍ତୁ ନାହିଁ। ପିଲାମାନଙ୍କ ମନରେ ଉତ୍ସାହ ଆଣନ୍ତୁ। ଯେଉଁ ଜିନିଷଟା ହେଉନି, ପୁଅ କରିସାରିଲାଣି, ନାଇଁ, ପୁଅର ହେଇଯିବ, କହି ଚାଲନ୍ତୁ, ମୋ ପୁଅର ଏଇଟା ହେଇଯିବ। ଦେଖିବେ, ଦିନେ ନା ଦିନେ ସେ କାମ ତାର ହେଇସାରିଥିବ। ତାହେଲେ ଆଜି ଆସନ୍ତୁ ଜାଣିବା, ସେ ବୃକ୍ଷ ହେଲା ତୁଳସୀ ବୃକ୍ଷ। ତାହେଲେ ଆମେ ଜାଣିବା ତୁଳସୀ ବୃକ୍ଷର ଉପକାରିତା, ତୁଳସୀ ଲଗାଇବାର ଉପକାରିତା। ତୁଳସୀ ଚଉରା ମୂଳେ ସଞ୍ଜବତୀ ଲଗାଇଲେ, ଗାଧୋଇ ତୁଳସୀ ମୂଳେ ଜଳ ଦେଲେ ପରିବାରର ସର୍ବବିଧ ମଙ୍ଗଳ ହୁଏ। ମନରେ ଧର୍ମ ଓ ଶାନ୍ତି ଭାବନା ଜାଗ୍ରତ ହୁଏ। ମନରେ କ୍ରୋଧ ଶାନ୍ତ ହୁଏ। ଗୃହରେ ଅଶାନ୍ତି ଦୂର ହୁଏ। ସର୍ବଦେବାଦେବୀଙ୍କ ଆଶୀର୍ବାଦ ମିଳେ। ମହାମାରୀ ଆଦି ବିଭିନ୍ନ ରୋଗରୁ ରକ୍ଷା ମିଳେ। ହିନ୍ଦୁତ୍ୱର ପ୍ରତୀକ ସ୍ୱରୂପ ମନରେ ପବିତ୍ରତା ଶକ୍ତି ଜାଗ୍ରତ ହୋଇଥାଏ। ପୂର୍ବମୁଖୀ ହୋଇ ପୂଜା ପାଠ ଏବଂ ଶୁଭ କାର୍ଯ୍ୟ କଲେ ସର୍ବଶୁଭ ହେବା ସହିତ ଦେବାଦେବୀମାନେ ସନ୍ତୁଷ୍ଟ ହୋଇଥାନ୍ତି। ଭସ୍ମ ଧାରଣ କଲେ ଦେବପ୍ରସାଦର ଫଳ ମିଳିବା ସହିତ କାୟା ଶୁଦ୍ଧି ହୋଇଥାଏ। ଆଜି ତୁଳସୀର ଉପକାରିତା ଜାଣିଲେ। ଯଦି ଆପଣ ଆଷ୍ଟ୍ରୋ ବା ବାସ୍ତୁଜନିତ ଯେକୌଣସି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ତାର କମେଣ୍ଟରେ ଲେଖନ୍ତୁ ଆପଣଙ୍କର ମତାମତ। ତା ସହିତ ମୁଁ ସେଇ ଭିଡ଼ିଓଙ୍କର ମତାମତ ଉପରେ ନିଶ୍ଚିତ ଭିଡ଼ିଓ ତିଆରି କରିବାକୁ ଚେଷ୍ଟା କରିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି। All the best.